ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତୀୟ ହକି ଟିମ୍। 5-0 ଗୋଲ୍ରେ ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦଳକୁ ମାତ୍ ଦେଇ ବିଜୟ ହାସଲ କରିଛି ଭାରତ। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଭାରତୀୟ ଦଳ 2-0 ଗୋଲ୍ରେ ଆଗୁଆ ରହିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଉପରେ ସମ୍ପୂର୍ଣ୍ଣ ଭାବେ ହାବି ହୋଇଯାଇଥିଲା ଭାରତୀୟ ଦଳ। ମ୍ୟାଚ୍ର ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ଗୋଲ୍ ବର୍ଷା କରିଥିଲେ ଭାରତୀୟର ହକି ଖେଳାଳି। ତେବେ ଦଳର ପ୍ରଥମ ଗୋଲ୍ ଭାରତୀୟ ହକି ଟିମ୍ର ଫରୱାର୍ଡ ଖେଳାଳି ମନଦୀପ ସିଂଙ୍କ ହକି ଷ୍ଟିକ୍ରୁ ହିଁ ଆସିଥିଲା। ଏହାପରେ ଆକାଶଦୀପ ସିଂ, ଲଳିତ ଉପାଧ୍ୟାୟ ଗୋଟାଏ ଲେଖେ ଗୋଲ୍ ଦେଇଥିବା ବେଳେ ସିମରନଜିତ ସିଂ ଭାରତ ପକ୍ଷରୁ 2 ଗୋଲ୍ ଦେଇ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବାଙ୍କି ନରଗାଙ୍ଗ ଅଞ୍ଚଳରେ ଖୋର୍ଦ୍ଧା ବନ ବିଭାଗର ମୋବାଇଲ୍ ସ୍କ୍ୱାଡ୍ ଓ ବାଙ୍କି ବନ ବିଭାଗର ମିଳିତ ଚଢ଼ାଉ ବେଳେ ଏକ ଅଜଣା ଜାଗାରୁ 50 ସିଫ୍ଟି ଶାଗୁଆନ କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଚଢ଼ାଉ ସମୟରେ ବାଙ୍କି ବନ ବିଭାଗର ଫରେଷ୍ଟର ପ୍ରିୟଦର୍ଶିନୀ ସେଠୀ, ଅମିତ ପଟ୍ଟନାୟକ, ପ୍ରଦୀପ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କାଠକୁ ଜବତ କରି ଖୋର୍ଦ୍ଧା ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିବା ଜଣାପଡ଼ିଛି। ଡିଜେଲ ଦର କମିବାରୁ ରାଜ୍ୟରେ ବସ୍ ଭଡ଼ା ହ୍ରାସ ପାଇଛି। ଅର୍ଡିନାରୀ ବସ୍ର ଭଡ଼ା କିଲୋମିଟର ପିଛା 2 ପଇସା କମିବା ପରେ ଏବେ ଦର 72 ପଇସାରୁ 70 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75 ପଇସାରୁ ଖସି 73 ପଇସା ହୋଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ର କିଲୋମିଟର ପିଛା ବସ୍ ଭଡ଼ା 4 ପଇସା କମିଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 105 ପଇସା ଥିବାବେଳେ ଏବେ ହ୍ରାସ ପାଇ 101 ପଇସା ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 127 ପଇସାକୁ କମିଛି। ଏନେଇ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଭିନବ ଉପାୟରେ ମାରଣାସ୍ତ୍ର ଦେଖାଇ ରାତି ଅଧରେ ହୋଇଛି ଛେଳି ଚୋରି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କିଆପଲା ପଞ୍ଚାୟତର ନରଣପୁର ଶ୍ମଶାନ ପାଖରେ ରହୁଥିବା ଦଳିତ ପରିବାର କାଶୀନାଥ ନାୟକଙ୍କ ଘରେ। ବିଳମ୍ବିତ ରାତିରେ ଭୁଜାଲି ଓ ଖଣ୍ଡା ଦେଖାଇ 7 ଜଣ ଦୁର୍ବୃତ୍ତ 16 ଛେଳି ନେଇଯାଇଥିବା ହୋଇଛି ଅଭିଯୋଗ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦଳିତ ପରିବାରରେ ଛେଳି ରଖି ଭାଗ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଭଳି ଛେଳି ଚୋରି ପରି ଭାଙ୍ଗି ପଡ଼ିଛନ୍ତି କାଶୀନାଥଙ୍କ ପରିବାର, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଯଥାଶୀଘ୍ର ଛେଳି ଚୋରଙ୍କୁ ପୁଲିସ ଧରିବା ସହ ଦଳିତ ପରିବାରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଛେଳି ଚୋରେଇକି ନେଇଗଲେ, 3 ଜଣ ଭୁଜାଲ ଦେଖେଇଲେ ଆଉ 4 ଜଣ ଛେଳି ଗାଡ଼ିକି ବୋହିଲେ ନେଇଗଲେ। ମୁଁ କହିଲି ବାବୁ ଆମର କେଡ଼େ ଦୁଃଖରେ କରିଛୁ, ତମେ ନିଅନି ବାବୁ ନିଅନି, କହିଲା ଚୁପ୍ ରହ ପାଟିଗନ ପାଟିଗନ ଭୁଜାଲି ମାରିଦେବି। ଏଠି ଟାଣ ନମ୍ବା ନମ୍ବା 2 ଛୁରୀ, ଗୋଟେ ଭୂଇଁକି ଦାନାକୁ ଛୁରୀ, ଏଇଟାକୁ ଦେଖେଇକି ନେଇଗଲେ। ମୋ ଗଈ ତାକୁ ମାରିବାକୁ ଚାହିଁଲେ, ଇଆଡ଼େ ଗୋଟେ ଫାଟ ଅଛି, ଏଇଥିରେ ପଶିକି ପଳେଇଲେ ଇଆଡ଼େ ଗଡ଼ି ସାଇଆଡ଼େ, ଏଇଆଡ଼ୁ ଆସିଲା ଆସିକି ଆଉ ନାହାନ୍ତି। ଯେଉଁ ଚକ୍ର ବାବୁ ଯେଉଁ 16 ଏଇଥିରେ ଚଳୁଛୁ ଆଜ୍ଞା, ଆମେ ଆଉ କିଛି ଧନ୍ଦା ନାହିଁ, ଏଇଥିରେ ଚଳୁଥିଲୁ। ମୋ ପିଲା କେମିତି ଚଳିବ ମୁଁ ଏଇ ତ ବିଚାର କରୁଛି ଆଜ୍ଞା। କାଲି ରାତି 12:30 ଗୋଟେ ବେଳେ ସେ ଆମ ସାହିରେ ଯାଇ ଡାକିଲା ଯେ ମୋର ଭାଇ ମୋତେ ମାରିଦେଇକି ମୋର ଛେଳି 16-17 କ'ଣ ଚୋରି କରି ନେଇଯାଇଛନ୍ତି, ଆମର ଯେଉଁ କାଶୀନାଥ ନାୟକ। ଆମେ ସାରି ଡାକିଲେ ରାତି 12:30 ଗୋଟେ ଭିତରେ, ତାପରେ ଆମେ ଆସିଲା ବେଳକୁ ଏଠି କେହି ନାହାନ୍ତି, ଆମ ପିଲାମାନେ ଆସିଲା ବେଳକୁ ଏଠି କେହି ନାହାନ୍ତି, ଓ ତାର 16-17 ଛେଳି ରାତି 12:30-12:30 ଭିତରେ ତାର ନେଇଯାଇଛନ୍ତି ଗାଡ଼ି ଲଗେଇକି। କାଶୀବାବୁ କହୁଛନ୍ତି ଯେ ସେ ତାଙ୍କର ଆସିଥିଲେ 8-10 ଜଣ ଆସିଥିଲେ ବୋଲି, ଏବଂ ଧଳା ରଙ୍ଗର ଗୋଟେ ଗାଡ଼ି ଆଣିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିଠାରେ DIT ଛାତ୍ରଛାତ୍ରୀମାନେ ଜାତୀୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ OTET ପରୀକ୍ଷା ପାଇଁ ଅନୁମତି ନଦେବା ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। DIET ଛାତ୍ର ସୁକାନ୍ତ ବେହେରା ଓ ଛାତ୍ରୀ ନ୍ୟୁଜ ରାଣୀ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ଏକଜୁଟ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଣାଇଥିବା ମଧ୍ୟ ଜଣାପଡ଼ିଛି। କେନ୍ଦୁଝର ଢେଙ୍କିକୋଟସ୍ଥିତ ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ଅନ୍ତର୍ଗତ କେନ୍ଦ୍ରୀୟ ରେଶମ ବୋର୍ଡ ପକ୍ଷରୁ ଅନୁସନ୍ଧାନ ପ୍ରସାର କେନ୍ଦ୍ର ପରିସରରେ ଏକ ଦିନିକିଆ ରେଶମ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ କେନ୍ଦୁଝର, ଅନୁଗୁଳ ଓ ଯାଜପୁର ଜିଲ୍ଲାର ଶତାଧିକ ରେଶମ ଚାଷୀ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗ CSI NTI ନିର୍ଦ୍ଦେଶିକା ଡକ୍ଟର ଚନ୍ଦ୍ରା ମାଝୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବୈଜ୍ଞାନିକ ଡକ୍ଟର ମାନସ ମାଝୀ, କେନ୍ଦୁଝରରୁ ବୈଜ୍ଞାନିକ ଡକ୍ଟର ସୁବ୍ରତ ଶତପଥୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ରକ୍ଷଣାବେକ୍ଷଣ ଓ ରେଶମ ଚାଷକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ପାଇଁ ଶିବରାର୍ଥୀଙ୍କୁ ଦିଗଦର୍ଶନ ଦିଆଯାଇଥିଲା। ଟେକ୍ନୋଲୋଜିକାଲ ଗାଇଡେନ୍ସ ମୁଁ ଦେଇପାରିବି। ଏଠି ରାଜ୍ୟ ସରକାର ଅଛି, ଆମ କେନ୍ଦ୍ର ସରକାର କର୍ମଚାରୀ ଅଛି, ସେମାନେ ଆପଣ ଯେବେ ସେଠି ମାଲବେଡ଼ି କିଛି କରିବ ତ ମୁଁ ଟେକ୍ନୋଲୋଜିକାଲ ଗାଇଡେନ୍ସରେ ଆପଣଙ୍କୁ ଖଡ଼ା କରିପାରିବ। ତ ସେଥିପାଇଁ ମୁଁ ତାହାକୁ କିଛି ଚାଷୀର ସଙ୍ଗେ ମୁଁ ବାତଚିତ କରିଥିଲେ, ତ ମୁଁ ଉସକୁ ହମ୍ ଏସେ ବୋଲେ ହେ ଯେ ତୁ ମାଲବେଡ଼ିକୁ ବଢ଼ିଆ ସେ କରୁ, ଠିକ୍ ସେ କରୁ। ରେଶମ ମେଳାଟା ଆମର ଆକ୍ଚୁଆଲି ଚାଷୀମାନଙ୍କୁ ଟିକିଏ ଅଗ୍ରଗଣିତ କରିବା ପାଇଁ, କାରଣ ଆମ ଢେଙ୍କିକୋଟ ସୋସାଇଟି ତରଫରୁ ଅନ୍ଲେ ପ୍ରାୟ ପାଖାପାଖି 360 ଜଣ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲେଫ୍ଟ ଆଉଟ୍ ହେବାର ଯାଉଛନ୍ତି, ସେମାନଙ୍କୁ କିପରି ଆମେ ପ୍ରୋତ୍ସାହନ କରୁଛୁ, ତୁମେ ଲେଫ୍ଟ ଆଉଟ୍ ହେଉନି, ତୁମେ ଯାହା ସମସ୍ୟା ଅଛି ଆମ ପାଖରେ ରଖ, ତକନିକ ସମସ୍ୟା ହେଲେ କେନ୍ଦ୍ରୀୟ ସମ୍ବଳ ସମ୍ଭାଳିବ ଏବଂ ଆର୍ଥିକ ସମସ୍ୟା ହେଲେ ରାଜ୍ୟ ସରକାର ସମ୍ଭାଳିବେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତ ସ୍ଥିତ ବ୍ରଜମୋହନପୁର ମାନବିକ ବିଦ୍ୟା ଭବନ ଅଧ୍ୟକ୍ଷା କନକ ନାୟକଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମାନବିକତା ଓ ଶୋଭନୀୟତା ପ୍ରାୟୋଜିତ ଓ ମାନବିକତା ବିଦ୍ୟା ଭବନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ 11 ଘଟିକାରେ ମାନବିକ ବିଦ୍ୟା ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଡିଆର୍ଡିଏ ପ୍ରୋଜେକ୍ଟ ଡାଇରେକ୍ଟର ନୃସିଂହ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କ୍ଲବ ସଭାପତି ବିକାଶ ଦାସ, ବିଡିଓ ଉମାକାନ୍ତ ନାୟକ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ପରେ ସ୍ୱାଗତ ସଙ୍ଗୀତ ଓ ବିଭିନ୍ନ ପ୍ରକାର ଦେଶାତ୍ମକ ବୋଧ ଓ ସାଂସ୍କୃତିକ ଗୀତ ନୃତ୍ୟ ପରିବେଷଣ ହୋଇଥିଲା। ଏଠି ଆମର ଆଜି ବାର୍ଷିକ ଉତ୍ସବ ହେଉଛି। ପ୍ରତ୍ୟେକ ବର୍ଷ ଏଇ ବର୍ଷ ପରିକା ଆମର ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ସଙ୍ଗୀତ ସବୁ ଇତ୍ୟାଦି ସବୁ ହୁଏ। ଏହି ବର୍ଷ ବି ଧୁମ୍ଧାମ୍ରେ ପାଳନ କରାହେଉଛି। ପ୍ରତିଷ୍ଠିତ ମାନବିକ ବିଦ୍ୟା ଭବନ ପ୍ରତିବର୍ଷ ତା'ର ବାର୍ଷିକ ଉତ୍ସବ ପାଳନ କରିଆସୁଛି। ଏହା ତା'ର ଷଷ୍ଠ ବର୍ଷରେ ପାଳନ କରୁଛି। ଏଥିପାଇଁ ବହୁତ ବିଦ୍ୟାଳୟମାନଙ୍କରୁ ପିଲାମାନେ ଆସି ଅଂଶଗ୍ରହଣ କରିବା ସହ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କରି ପୁରସ୍କାର ଅଣଉଛନ୍ତି। ଏଠି ଆମର ଯେଉଁ ଶିଶୁ ଦିବସ ଚାଲୁଛି, ପ୍ରତ୍ୟେକ ବର୍ଷ ଏଠି ଚାଲୁଛି, ବହୁତ ଭଲରେ ଚାଲୁଛି। ଆମ ପିଲାମାନେ ଆସିକି ବହୁତ ଦୂରରୁ ପାଠ ପଢ଼ୁଛନ୍ତି। ଏଠି ମାନେ ତାଙ୍କର ବହୁତ ଭଲରେ ପାଠପଢ଼ା ଚାଲୁଛି ଏଠି, ଯାହାଫଳରେ କି ଆମେ ବହୁତ ଦୂର ଦୂର ପିଲା ଆସିକି ଏଠି ପାଠ ପଢ଼ୁଛନ୍ତି। ଆଉ ତା ବ୍ୟତୀତ ଆମର ଏଠି ବ୍ଲଡ଼ ଡୋନେଟ୍ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆମର ହେଉଛି। ମାନେ ଏଠି ଆମେ କହିବାକୁ ଗଲେ ଆମର ଏଠି ବହୁତ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ବହୁତ ଭଲରେ ପାଠ ପଢ଼ା ହେଉଛି ଏଠି, ଯାହାକି ଆମର ବଡ଼ ବଡ଼ ସ୍କୁଲ ପବ୍ଲିକ୍ ସ୍କୁଲ ମାନେ ଫେଲ୍ ମାର୍କ ହେଉଛନ୍ତି, ଏଠି ଆମର ସେତିକି ପାଠ ପଢ଼ା ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଏସ୍ ପଦର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର 3 ଜଣ ବ୍ୟକ୍ତି ଗ୍ରାମ ପାର୍ଶ୍ୱରେ ଥିବା ଏକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ପାହାଡ଼ ଉପରକୁ ଯାଇଥିବା ବେଳେ ମନୋଧର ଭତ୍ରା ପାହାଡ଼ ତଳେ କାଠ ସଂଗ୍ରହ କରୁଥିଲେ। ତେବେ ହଠାତ୍ ମନୋଧର ଭତ୍ରାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଘଟଣା ପରେ ମନୋଧର ଚିତ୍କାର କରିବା ଫଳରେ ଆଉ 2 ଜଣ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚି ମନୋଧରଙ୍କୁ ଉଦ୍ଧାର କରିବା ସହିତ ଉମରକୋଟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ମନୋଧରଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଆଜି ଜିଲ୍ଲା ସାଂସ୍କୃତିକ ଲୋକ ମହୋତ୍ସବ ଚୈତି 2018 ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଡିଆର୍ଡିଏ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚୈତି ପର୍ବ ପ୍ରତିବର୍ଷ ବର୍ଷର ଶେଷ ମାସ ଡିସେମ୍ବର ମାସ 26-30 ପର୍ଯ୍ୟନ୍ତ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ଏହି ମହୋତ୍ସବରେ ଜିଲ୍ଲାରେ ଥିବା ଲୋକାୟତ କଳାକାରମାନଙ୍କ କଳା ପ୍ରତିଭାକୁ ପ୍ରଦର୍ଶନ କରିବା ସହିତ ଆଦିବାସୀ ପରମ୍ପରାର ନୃତ୍ୟ ବାଦ୍ୟ ଆଦି କଳାକାର ପରିଚୟ ଦୁନିଆରେ ପରିଚିତ କରାଇବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଆୟୋଜନ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାହାରର କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିପରି ସୁରୁଖୁରୁରେ ହେବ ସେ ନେଇ ମୁକ୍ତ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବିଭିନ୍ନ ଅଞ୍ଚଳରୁ ତୁଫାନୀ ଗସ୍ତରେ ଆସି ଫେରିଛନ୍ତି ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ। ପ୍ରକାଶ ଥାଉକି ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ଗତକାଲି ସକାଳ 10:00 ଅଚାନକ ଭାବେ ସାରସକଣା ବ୍ଲକ ସ୍ଥିତ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସବୁକିଛି ତଦାରଖ କରିବା ପରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଛୋଟ ଛୋଟ ଶିଶୁମାନଙ୍କ ସହ ମିଶିବା ପରେ ସମସ୍ତ ବ୍ୟବସ୍ଥା ପଚାରି ବୁଝିଥିଲେ। ପରେ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ସିଡିପିଓ ଓ ଭାନୁମତୀ ବେହେରାଙ୍କୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବାବଦରେ ପଚାରିଥିଲେ। ସେଠାରୁ ଖେରୁଣାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରେ ସାରସକଣା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପିଇଓ ପ୍ରଜ୍ଞା ପରମିତା ସାହୁଙ୍କୁ ପ୍ରବଳ ବର୍ଷିବା ସହ ସମସ୍ତ ଖାତାପତ୍ରକୁ ଯାଞ୍ଚ କରାଇଥିଲେ। ତୁରନ୍ତ ପାଇଖାନା ରିମାଣ୍ଡ ସହ ଏନ୍ଆର୍ଏମ୍ଇ ଯୋଜନାରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି କହିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଭିନ୍ନ ଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ବର୍ଷିବା ସହିତ ଖିଲାପ ଥିବା ସମସ୍ତ କାର୍ଯ୍ୟକୁ ଠିକ୍ କରିବାକୁ ଆଦେଶ ଦେଇଥିଲେ। ଏଥିସହିତ ଜନସାଧାରଣଙ୍କ ସହିତ ମିଶି ବିଭିନ୍ନ ଅଭିଯୋଗ ଶୁଣିବା ସହିତ ଆଲୋଚନା ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସଭାଗୃହଠାରେ ଆଜି ପଞ୍ଚାୟତ ସମିତି ବୈଠକ କରାଯାଇଥିଲା। ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ବୈଠକ ପ୍ରତ୍ୟେକ ମାସରେ ହେବାକୁ ଥିଲେ ମଧ୍ୟ ଏହା ହୋଇପାରୁନଥିଲା, କାରଣ ବ୍ଲକ ଅଧ୍ୟକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ହେଉନଥିଲା। ତେବେ 5 ମାସକୁ ଥରେ ଏହି ବୈଠକ ଅଧ୍ୟକ୍ଷା ଶାନ୍ତି ମାଝି ରଖିଥିଲେ। ବୈଠକରେ ସମିତି ସଭ୍ୟ ମନୋରଞ୍ଜନ ନାୟକ ବ୍ଲକ ଅଧ୍ୟକ୍ଷଙ୍କ ପ୍ରଶ୍ନ ପଚାରୁ ସେ ଉତ୍ତର ଦେଇ ନପାରି ନୀରବ ରହିଥିଲେ। ପରେ ସମିତି ସଭ୍ୟମାନେ କକ୍ଷ ତ୍ୟାଗ କରି ବାହାରିଥିଲେ, ଯାହାଫଳରେ ବୈଠକ ଅଧ୍ୟକ୍ଷ କରିପାରିନଥିଲେ। ସମସ୍ୟା ତ ଅନେକ ଅଛି ଆଜ୍ଞା। ଏ ପଞ୍ଚାୟତ ସମିତିରେ ଆମେ ବିଭିନ୍ନ ଦଳର, ଯଦି ଦଳ କଥା କହିବା, ବିଭିନ୍ନ ଦଳର କଂଗ୍ରେସ, ବିଜେପି, ବିଜେଡ଼ି ଦଳର ପଞ୍ଚାୟତ ସମିତି ମେମ୍ବର ଅଛୁ। କିନ୍ତୁ ନିର୍ବାଚନ ସରିଲା ପରେ, ଚେୟାରମ୍ୟାନ୍ ଇଲେକ୍ସନ୍ ସରିଲା ପରେ ଆମକେ ଗୋଟେ ଦଳୀୟକରଣ କରାଯାଉଛି, ଏବଂ ପ୍ରଶାସନରେ ବି ଗୋଟେ ଦଳୀୟ ଭିତ୍ତିକ ଆମକେ ବ୍ୟବହାର କରାଯାଉଛି। ଏଇଟା କିଏ କରୁଛନ୍ତି? ଏଇନେ ଆମର ଦଳୀୟ କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏବଂ ସେ ଭିତରେ କିଛି କର୍ମଚାରୀ ବି ଅଛନ୍, ମୁଁ ତାଙ୍କ ନାଁ ନାଇଁ ନିଏ, ଅନେକ ଲୋକ ଅଛନ୍। ମାନେ ବିକାଶ ତ ଚିନ୍ତା କରିବା କଥା, ସେଟା ଗୋଟେ ପ୍ରକାର ବିନାଶ ହେଲା ଭଳିଆ ହେଉଛେ ଆମକୁ ମନେ ହେଉଛେ। ବିଗତ ଦିନରେ ଆମ ଗାଁ ବିକାଶର ଯୋଜନାର, ସରକାରର ଗୋଟେ ଯୋଜନା, ସେ ଜାଗାରେ ଗୋଟେ ଦଳୀୟକରଣ କରାଗଲା, କୌଣସି ପଞ୍ଚାୟତ ସମିତି ମେମ୍ବରମାନଙ୍କୁ ସାମିଲ କରାଗଲା ନାହିଁ।